ମ୍ୟାଚ୍ ହବ 2020 ମ୍ୟାଚ୍ ନ୍ୟୁଟନ ସାହାଣୀ ଭର୍ସେସ ପ୍ରଫେସର ସୂର୍ଯ୍ୟକାନ୍ତ ମହାପାତ୍ର। ହାରିବ ଏ ମ୍ୟାଚରେ ପ୍ରଫେସର ସୂର୍ଯ୍ୟକାନ୍ତ ମହାପାତ୍ର ସାଂଘାତିକ ଭାବରେ ହାରିବ। ସ୍ୱାତି ମାଇ ସୁଇଟ୍ ସିଷ୍ଟର ମୋ ହାରିବା ଜିତିବା ତୋଠୁ ଆରମ୍ଭ ତୋଠୁ ଶେଷ। କଣ ଚିନ୍ତା କଲୁ? ଆରେ ତୋ ବାହାଘର କଥା। କେମିତି ପଛରେ ପଡିବି କହିଲୁ? ଏ ସତି ବାପା ମା ଦି ଜଣ ଯାକ ଗାଡି ଆକ୍ସିଡେଣ୍ଟରେ ମରିଗଲା ପରେ ତତେ ମୁଁ କୋଳେଇ କାଖି ବଡ କରିଛି, ପାଠ ପଢେଇ ତତେ ଜଣେ ଡକ୍ଟର କରିଛି। ତୁ କହ ବାପା ମାର ସ୍ନେହ ମମତାରୁ କୋଉଠି ଟିକିଏ ମୁଁ ଅବହେଳା କରିଛି? ତୁ ପୁଣି ଶୁଖିଲାରେ କହୁଛୁ। ଓହୋ ଭାଇ ସେ କଥା ମନେ କରୁନି, କିନ୍ତୁ ଏତେ ଶୀଘ୍ର ବାହା ପାଇଁ ଜମାରୁ ପ୍ରସ୍ତୁତ ନୁହଁ। ପ୍ରସ୍ତୁତ ନୁହଁ? କାହିଁକି ବାହା ପାଇଁ ପ୍ରସ୍ତୁତ ନୁହଁ? କଣ ପାଇଁ ବାହା ପାଇଁ ପ୍ରସ୍ତୁତ ନୁହଁ? ନିହାତି ଦରକାର। ଆରେ କଥା ଅଛି ପୁରା ଝିଅ ପିଲାଙ୍କର ଠିକ ବୟସରେ ଠିକ ସମୟରେ ବାହାଘର ହବା ଦରକାର। ଆଉ ପୁଅ ପିଲାଙ୍କର ଡେରି ହେଲେ ଚଳିବ। ମୋ ପାଖରେ କିନ୍ତୁ ଜମା ଚଳିବନି ହେଲା। ମୋ ବୟସ କଥା ତମ ଆଖିରେ ପଡୁଛି, ହେଲେ ତମ ବୟସ କଥା କେବେ ଭାବିଛ? ତମର କଣ ବାହାବା ବୟସ ପଡିଯାଇନି? ବରଂ ତମ ଗୋଟେ କାମ କର ଭାଇ, ମୋ ପାଇଁ ଗୋଟେ ସୁନା କି ଭାଉଜ ନେଇ ଆସ। ଡେଲି ମୋ ଭାଉଜଙ୍କ ହାତରେ ଗଲା ଖାଇବି, ତାପରେ ଯାଇ ମୋ ବାହାଘର କଥା କଥା ନା ଆଉ କଣ ମାନେ ତୁ ମୋ ଭାଉଜ ହାତରେ ଗଲା ଖାଇବ ମାନେ ତୁ ମୋ ବାହାଘର କଥା କହୁଛୁ? ବିଶ୍ୱାସ କରୁଛନ୍ତି ମୋ ଭାଇ ସଂସାର ଜଞ୍ଜାଳ ଭିତରେ ବସି ଟେନସନ ହବା ମୁଁ ଚାହୁଁନି। ନାଇଁ ତୋ ବାହାଘର ସାରିଲେ ଭାଇ ବାବୁ ଭାଇର ଡ୍ୟୁଟି ଓଭର। ରାଜି ହେଇଯା, ମୁଁ ଜାଣିଛି ମୋ ଭଉଣୀ ରାଜି ହେଇଯିବ। ସୁନା ଭଉଣୀ ଗେଲି ଭଉଣୀ ରାଜି ହେଇଯିବ। ସୁନା ଭଉଣୀ ଗେଲି ରାଜ୍ୟ ହନ୍ତୁ କାହିଁକି? ବାହାଘରକୁ ବାଧିଘର ଇଚ୍ଛା ହେଲେ କରିଦେବି, ମନକୁ ନଥିଲେ ଭାଙ୍ଗିଦେବି। ବିବାହ ହଉଛି ମଣିଷ ଜୀବନ ସବୁଠୁ ବଡ ନିଷ୍ପତ୍ତି। ତା ଛଡା ମୋ ମନ ପସନ୍ଦର ମଣିଷ ମତେ ନ ମିଳିବା ପର୍ଯ୍ୟନ୍ତ ମୁଁ କେବେ ବି ବାହା ହେବିନି। ତୋ ମନ ପସନ୍ଦର ମଣିଷ ତତେ ନିଶ୍ଚୟ ମିଳିବ। ଆଉ ତୋ ମନ ପସନ୍ଦର ମଣିଷ କେମିତି ମିଳିବ ସେ ବ୍ୟବସ୍ଥା ତୋ ଭାଇ ହିଁ କରିବ। ଭାଇ ମତେ କିଛି କହିଲୁ କି? ଲାଇଫଲାଇନ୍ ଫାର୍ମାସୀ ମେଡିସିନ କମ୍ପାନୀର ଏମଡି ମୁଁ ନ୍ୟୁଟନ ସାହାଣୀ। ମୋର ଏକମାତ୍ର ଭଉଣୀ ତୁ ସ୍ୱାତି ସାହାଣୀ। ଡକ୍ଟର ସ୍ୱାତି ସାହାଣୀ କି ଏ କ୍ୟାପିଟାଲ କିଏ ନ ଜାଣିଛି, କିଏ ନ ଚିହ୍ନିଛି? ତତେ ପୁଣି ବରର ଅଭାବ ହେବେ? ସେ କଥା ମନେ କରୁନି ଭାଇ, ମୁଁ ଜଣେ ରେପୁଟେଡ୍ ଡକ୍ଟର, ତମ ଗୋଟେ ମେଡିସିନ କମ୍ପାନୀ ମାଲିକ। ଏସବୁ ଷ୍ଟାଟସ୍ ଦେଖି ଅନେକ ପୁଅ ହୁଏତ ମତେ ମ୍ୟାରେଜ ପ୍ରସ୍ତାବକୁ ଆଗେଇ ଆସିଲି, କିନ୍ତୁ ମୋ ପସନ୍ଦ ସମଥିଙ୍ଗ ଡିଫରେନ୍ସ। ଏନିୱେ ତମ ମେଡିସିନ କମ୍ପାନୀରୁ କେମିତି ଚାଲିବ? ଆମ ମେଡିସିନ କମ୍ପାନୀ ଲାଭ ଆଉ ଲସ୍ ଚାଲେ ଡକ୍ଟର ମାନଙ୍କ ପ୍ରେସକ୍ରାଇବ ଉପରେ। ତମ ଡକ୍ଟର ମାନେ